ବାରକଟ କଥା ନାଇଁ କହୁନା ଆଜ୍ଞା, ଆପଣ ଜଣେ ନେତାଙ୍କୁ ପଚାରିଲେ ବାରକଟ ନାଇଁ କର ବୋଲୁଛନ୍, ଆର୍ ବାରକଟ ତ ଦୀର୍ଘ କିଛି ନାଇଁ ଲାଗି ବି ସକାଳୁ ସନ୍ଧ୍ୟା ଯାକ ବେଲ୍ ବୁଡ଼ିଗଲେ ତ 9-10 ବଜେ ଯାକ ବାରକଟ ଅହର ଲାଗିଛି, ପ୍ରତି 5 ମିନିଟ 10 ମିନିଟ 5 ମିନିଟ 10 ମିନିଟ ଯାଉଛି, ଆର୍ ଦିନଭର ତ ଏତିକି ଗରମରେ ବି ଯେତିକି ବାରକଟ କରୁଛି ଯେ କହିସି ମାନେ ନେତାମାନେ କହୁଛନ୍ ପାରକଡ଼ ନାଇଁ ହେବାର ବୋଲିକରି କାଣା ନେଇକରି କହିବେ, ତାଙ୍କର ସେମାନଙ୍କୁ ତାଙ୍କର ଘରକୁ ଏସି ଲାଗିଛି, ଇନଭର୍ଟର ମାନେ ଲାଗିଛି, ଲାଇନ୍ ଗଲା କି ନାଇଁ ଗଲା କାହିଁ ଜାଣିବେ, ସେମାନେ ଯାହାର ଘରେ ଇନଭର୍ଟର ଲାଗିଛି ସେ କାହିଁ ଜାଣିବା ଲାଇନ୍ ଗଲା କି ରହିଲା ଯେ।